ନମସ୍କାର, ମୁଁ କେରକେଟିଆ ଦାସ, ବାଙ୍କ ଚାହାଣୀର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେରକେଟିଆର ବାଙ୍କ ଚାହାଣୀର ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି। ବାଙ୍କ ଚାହାଣୀରୁ ବଞ୍ଚିବା ପାଇଁ ଆମର ଗହଣରେ ଉପସ୍ଥିତ ଅଛନ୍ତି ଓଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଗୋବରାମ ସାହା। ନା, ମୋ ନାଁ ହେଉଛି ଗୋବର୍ଦ୍ଧନ ମର୍ଦ୍ଧରାଜ ସାମନ୍ତରାୟ। ଆପଣ ଭୁଲ କହୁଛନ୍ତି। ସରି, ଆପଣ ମଶା ବାବୁ ନାଁରେ ବହୁତ ପପୁଲାର ଅଛନ୍ତି, ସେଥିପାଇଁ। ଆଚ୍ଛା, ଠିକ ଅଛି ତାହେଲେ। ହେଲେ ଆପଣ ଭଳିଆ ଲୋକ ରାଜନୀତିରେ ପାଦ ଦେଲେ କେମିତି? ଆପଣଙ୍କୁ ରାଜନୀତି ଟାଣି ଆଣିଛି ନା ଆପଣ ରାଜନୀତିରେ ଟାଣି ହେଇ ଆସିଛନ୍ତି? ମଶା ବାବୁ କହିଲେ ଏଇ ପଞ୍ଚାୟତ ନୁହଁ, ଆଖପାଖରେ ଯେତେ ପଞ୍ଚାୟତ ଅଛନ୍ତି ସମସ୍ତେ ମତେ ଚିହ୍ନନ୍ତି। ମୁଁ ପିଲାବେଳୁ ଧୁରନ୍ଧର ଥିଲି, ହୁସିଆର ଥିଲି। ମୋର ଅଭ୍ୟାସ ଥିଲା ଚାଲିଯିବା, ଶଗଡ଼ରେ ହାତ ଦଉଥିଲି, ଅଳିଆକୁ ଯାଇ ଗୋଡ଼ ଧୋଇବାର ଅଭ୍ୟାସ ଥିଲା। ସେଇଥିପାଇଁ ଯେତେ ଗାଁରେ ଯେତେ ସମସ୍ୟା ଥାଉ, ଝଗଡ଼ା ଝାଟି ଯାହା ଥାଉ, ମଶା ବାବୁ ଯାହା କହିଲେ ତାହା ହିଁ ହଉଥିଲା। ସେଇଠାରୁ ଆରମ୍ଭ ହେଲା ମୋର ରାଜନୀତି ଜୀବନ। ହେଲେ ମଶା ବାବୁ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ଆପଣ ଏତେ ବଡ଼ ବଡ଼ କାମ କେମିତି କରିପାରୁଛନ୍ତି? ଏଇଟା ହଉଛି ସେଇ ମାଙ୍କ ଆଶୀର୍ବାଦ। ମୁଁ ସବୁବେଳେ ସ୍କୁଲରେ ପାଠ ପଢିଲା ବେଳକୁ ସବା ଶେଷରେ ବସୁଥିଲି, କିନ୍ତୁ ଆଜି ସବୁଠାରୁ ଆଗ ଧାଡ଼ିରେ ନାୟକ ହଉଛି ମୁଁ। ମୋ ମା କହୁଥିଲେ, ତୁ ଦିନେ ବଡ ଲୋକ ହବୁ। ଆଜି ଏଇ ପଞ୍ଚାୟତ ନୁହଁ, ଏଇ ଜିଲ୍ଲାର କେହି ନୁହନ୍ତି, ସେଇ ଜିଲ୍ଲାର ଜିଲ୍ଲାପାଳ ହଉଛି। ମଶା ବାବୁ, ଆପଣଙ୍କ ଉପରେ ପୁଣି ଅଭିଯୋଗ ଆସିଛି ଯେ ଆପଣ ପଞ୍ଚାୟତ ଇଲେକ୍ସନ ପରେ ଆପଣଙ୍କର ଆଉ ଦେଖା ଦର୍ଶନ ମିଳୁନି, ଆପଣ ପୁରା ନିଖୋଜ ହେଇଯାଉଛନ୍ତି। ଦେଖନ୍ତୁ, ମୁଁ ତ ଆଉ ସେ ଭଗବାନ ନାହିଁ କି ସମସ୍ତଙ୍କ ପାଖରେ ସବୁବେଳେ ରହିବି। ଗାଁ ଦାଣ୍ଡର ସମସ୍ୟାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଗୁଡାକ ମତେ ବୁଝିବାକୁ ପଡୁଛି। ସେଇଠି ଯାଇକି ଆମକୁ ବସିବାକୁ ପଡୁଛି, ଦିଲ୍ଲୀ ଦରବାରରେ ଆମ କଥା ଗୁଡାକ ଶୁଣାଇବାକୁ ପଡୁଛି। ଏତେ ବଡ ବଡ ଲୋକଙ୍କ ପାଖରେ ସେମାନଙ୍କର ଅଭିଯୋଗ, ଆମମାନଙ୍କର ଅଭିଯୋଗ ଯୋଉଟା ସେମାନେ ଶୁଣିବା ଦରକାର। ତାପରେ ସେଇଠୁ ପୁଣି ଫେରି ଆସିବି ଆମ ଗାଁକୁ ସମସ୍ୟାର ସମାଧାନ ନେଇକି। ତ ପୁଣି ସମୟ ଲାଗିବ କି ନାହିଁ? ସେଇଥିପାଇଁ ଏଗୁଡାକ ଦିନ ଗୁଡାକ କେମିତି କେମିତି ପଳେଇ ଯାଉଛି, ମୁଁ ନିଜେ ଜାଣିପାରୁନି। ଆଜ୍ଞା। ମଶା ବାବୁ, ଆଜିକା ଡେଟ୍ରେ ଆପଣଙ୍କ ଉପରେ ଅଭିଯୋଗ ଆସିଛି, ଆଜିର ଏଇ ଡିଜିଟାଲ ଯୁଗରେ ଆପଣ ଏବେ ବି ଆଙ୍ଗୁଠା ଛାପ ଅଛନ୍ତି? ଗୋଦରା କୋଡେ ଯେତେ ମାଡ଼େ ସେତେ। ଆପଣ ଯୋଉ ମୋବାଇଲ ବ୍ୟବହାର କରୁଛନ୍ତି, ସେଇଟା ଆଙ୍ଗୁଠା ଛାପରେ ଖୋଲୁଛି ନା? ଆଧାର ଲିଙ୍କ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ଯାଆନ୍ତୁ ଖୋଲିବାରେ, ଆପଣ କଣ ବ୍ୟବହାର କରୁଛନ୍ତି? ଆଙ୍ଗୁଠା। ତା ଆଙ୍ଗୁଠା ଛାପରେ ପ୍ରୋବ୍ଲେମ କୋଉଠି? ମଶା ବାବୁ, ଆମକୁ କିଛି ବିଶେଷ ସୂଚନା ଜଣାପଡ଼ିଛି ଯେ ଆପଣଙ୍କ ଦଳୀୟ କର୍ମୀରୁ ପରିବାର ଲୋକ ଆପଣଙ୍କ ଉପରେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ମୋ ପାଖରେ ଯୋଉ ପିଲାମାନେ ଥିଲେ ବା ଅଛନ୍ତି, ସମସ୍ତଙ୍କୁ ମୁଁ ଖାଇବା ପିଇବା ଦେଇ ସେମାନଙ୍କୁ ସବୁବେଳେ ମୋ ପାଖରେ ରଖୁଛି। ଦରକାର ପଡ଼ିଲେ ସେମାନେ ଦିଲ୍ଲୀ ଦରବାରରୁ ଆରମ୍ଭ କରି ଗାଁ ଦାଣ୍ଡର ସମସ୍ୟା ସବୁ ବୁଝୁଛନ୍ତି। ସେମାନେ ପୂର୍ବରୁ ବେକାର ଥିଲେ, କିନ୍ତୁ ଏବେ ବେକାର ନୁହନ୍ତି। ସେମାନେ ସବୁ କର୍ମରେ ଲିପ୍ତ, ମାନେ ମୁଁ କହୁଛି ସବୁ କାମ ସେମାନଙ୍କ ଦ୍ୱାରା କରାଯାଉଛି। କିନ୍ତୁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ସେମାନେ କେବଳ ଖରାପ କାମରେ ହିଁ ଲିପ୍ତ ରହୁଛନ୍ତି। ନା, ଖରାପ ମଶା ବାବୁ, ମୋ ପାଖରେ ଲମ୍ବା ଲିଷ୍ଟ ଅଛି। ଆପଣଙ୍କ ଉପରେ ଅଭିଯୋଗ ହିଁ ଅଭିଯୋଗ ହିଁ ଅଭିଯୋଗ ଅଛି। ଆପଣ ଏତେ ଅଳ୍ପ ସମୟ ମଧ୍ୟରେ ଏତେ ବଡ଼ କଥା କେମିତି ବାଡ଼େଇ ପାରିବେ? କାଲି ଗୋବରା ଆଜି ଜିଲ୍ଲାପାଳ ହେଇଛି। ଗର୍ବ ବୋଲି ମୋର କିଛି ନାହିଁ। ମୁଁ ମାଛିକୁ ମୋ କହେ ନାହିଁ। ନର ସେବା ହିଁ ନାରାୟଣଙ୍କ ସେବା ଭାବି ମୁଁ ଅହର୍ନିଶି ସେବା କରିଚାଲିଛି। ସେଇଥିପାଇଁ ବୋଧେ ଟିକେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ଆଉ ଯାହା ହେଲେ ବି ଲୋକମାନଙ୍କର ସେବା କରିବାରେ ମୁଁ କେବେ ହେଲେ ଅବହେଳା କରିନି। ସେଇଥିପାଇଁ ଏଇ ସୁଯୋଗ ଦେଇଥିବାରୁ ମୁଁ ଲୋକମାନଙ୍କ ପାଖରେ ଚିର ଋଣୀ। ଯାହା ହଉ ମଶା ବାବୁ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବହୁତ କୃପା ରହିଛି। ହେଲେ ମଶା ବାବୁ, ଆପଣଙ୍କର ଯୋଉ ପ୍ରବାସୀ ମାନେ ଅଛନ୍ତି ଅଳିଆ ପଞ୍ଚାୟତରେ, ସେମାନେ କଣ କ୍ୱାରେଣ୍ଟାଇନ ସେଣ୍ଟରରେ ସମସ୍ତେ ଭଲ ଅଛନ୍ତି, ଖୁସିରେ ଅଛନ୍ତି? ଆମ ପଞ୍ଚାୟତର ଯୋଉ କ୍ୱାରେଣ୍ଟାଇନ ସେଣ୍ଟରଟା ଅଛି, ସେଇଥିରେ ଆମେ ପ୍ରବାସୀ ଓଡ଼ିଆ ମାନଙ୍କୁ ଆଣି ଜ୍ୱାଇଁ ପୁଅ ଚର୍ଚ୍ଚା ଚାଲିଛି। ତାହେଲେ ଆମ ପାଖରେ ଅଭିଯୋଗ ଅଛି ଯେ ଆପଣ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ଅଣ୍ଡା ଖାଇବାକୁ ଦଉଛନ୍ତି, ଅଣ୍ଡା ବଦଳରେ ଆଳୁ ଦଉଛନ୍ତି, ମାଂସ ବଦଳରେ ସୋୟାବିନ ଦଉଛନ୍ତି, ଆଉ ଡାଲି ନାଁରେ କେବଳ ଆପଣ ହଳଦୀ ପାଣି ହିଁ ଦଉଛନ୍ତି। ଏହାର ଅଭିଯୋଗ ଆସିଛି, ଆପଣ କଣ କହିବେ ମଶା ବାବୁ? ପ୍ରବାସୀ ଓଡ଼ିଆ ମାନଙ୍କୁ ଆମେ ଯେତେବେଳେ ଦେଖିଥିଲୁ ସେମାନଙ୍କର କାନ୍ଦଣା, ସେତେବେଳେ ମୁଁ ନିଜେ ଭାବୁଥିଲି ସେମାନଙ୍କୁ ଆମେ ଆମ ଗହଣରେ ବିଲୟ କରିଦେବା। ସେମାନଙ୍କୁ କ'ଣ ଓଟ ପକ୍ଷୀର ଅଣ୍ଡା ଆଣିକି ଦେଇଥାନ୍ତି, ମିଳି ଯାଉଛି। ଆରେ, ଛୋଟ ଛୋଟ ଅଣ୍ଡା ଗୁଡାକ ଯଦି ମିଳିଗଲା, ତାହେଲେ ଅସୁବିଧା କୋଉଠି? ଗୋଟିଏ ଜିନିଷରେ ଆଉ ଗୋଟିଏ ଜିନିଷ ବିଲୟ ହେବା ସ୍ୱାଭାବିକ। ଏଇଟା ହଉଛି ଏଇ ନେଚରର ଧର୍ମ। ଅଣ୍ଡାରେ ଯଦି ଆଳୁ ମିଶିଗଲା, ବିଲୟ ହେଇଗଲା, ସେଇଥିପାଇଁ କଣ ମୁଁ ଦାୟୀ? ସୋୟାବିନରେ ମାଂସ ମିଶିଗଲା, ବିଲୟ ଘଟିଲା, ସେଇଥିପାଇଁ କଣ ମୁଁ ଦାୟୀ? ଆଜି ଡାଲିରେ ଯଦି ହଳଦୀ ମିଶିଗଲା, ସେଇଥିପାଇଁ ବି ମୁଁ ଦାୟୀ? ଏଇଥିପାଇଁ କିଏ ଦାୟୀ, ଆପଣ ମାନେ କୁହନ୍ତୁ। ହେଲେ ମଶା ବାବୁ, ଯେତେବେଳେ ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟରରେ 50 ଜଣ ଥିଲାବେଳେ ଆପଣଙ୍କର ସାବୁନ ଦିଆଯାଉଛି କେବଳ ପାଞ୍ଚଟି। କଣ ସାବୁନ ସରକାର ଦଉନାହାନ୍ତି ନା ସରପଞ୍ଚ ବାବୁଙ୍କୁ ଦବାକୁ ହାତରୁ ଲାଗୁଛି? ଆମେ ସମସ୍ତଙ୍କୁ ଦେଇଛୁ, ସାବୁନ ଦେଇଛୁ, ମଗ୍ ଦେଇଛୁ, ବାଲ୍ଟି ଦେଇଛୁ। ହେଲେ ମଶା ବାବୁ, ଆପଣଙ୍କ କ୍ୱାରେଣ୍ଟାଇନ ସେଣ୍ଟରରେ ଯେତେବେଳେ 50 ଜଣ ପ୍ରବାସୀ ରହୁଛନ୍ତି, ସେତେବେଳେ ଆପଣ କେବଳ ପାଞ୍ଚଟା ସାବୁନ ହିଁ ଦେଉଛନ୍ତି, ଯୋଉଠିକି ଗୋଟିଏ ଗୋଟିଏ ରୁମକୁ 10 ଜଣ ଥିଲାବେଳେ ଗୋଟିଏ ସାବୁନ ବ୍ୟବହାର କରିବାକୁ ଦେଉଛନ୍ତି। ଏବଂ ସାନିଟାଇଜର ଛାଡ଼ି ଦିଅନ୍ତୁ, ସାନିଟାଇଜର ନା ହିଁ ନାହିଁ। ଆପଣ ଗୋଟିଏ ବାଲ୍ଟିରେ ଟୋପାଏ ପାଣି ଦେଇ ଆପଣ ସାନିଟାଇଜର ନାମରେ ବ୍ୟବହାର କରିବାକୁ ଲୋକମାନଙ୍କୁ ଦେଉଛନ୍ତି। ଲକଡାଉନ ପିରିୟଡରେ କେତେ ଜିନିଷ ଯୋଗା ହବ? ସମସ୍ତଙ୍କୁ ସାନିଟାଇଜର, ସାବୁନ ଏଗୁଡାକ ଦିଆହେଲେ ମଧ୍ୟ ହାତ ଘଷିଲେ ଘଷିଲେ ଶେଷରେ ଗୋଡ ବି ଘଷା ଚାଲିଛି। ସାନିଟାଇଜରକୁ ଥରେ ଟିକେ ଲଗେଇଥାନ୍ତେ, ସେ ବାରମ୍ବାର ଲଗେଇ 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 ଏକଦମ ଖତମ। କେତେ ଦିଆହବ? ସେମାନଙ୍କର ଯୋଉ ହୃଦୟ ବିଦାରକ ଭିଡିଓ ଦେଖି ମୋ ହୃଦୟଟା କାନ୍ଦି ଉଠିଛି। ସେମାନଙ୍କର କାନ୍ଦଣା ଆଜି ବି ମୋ କାନରେ ଗୁଞ୍ଜି ଉଠୁଛି। ସେଇମାନଙ୍କୁ ଆଣିକି ଜ୍ୱାଇଁ ପୁଅ ଚର୍ଚ୍ଚା କଲା ପରେ ମଧ୍ୟ ମୋ ନାଁରେ ଅଭିଯୋଗ ଆଣିଛନ୍ତି। ମଶା ବାବୁ, ଶହ ଶହ କିଲୋମିଟର ଦୂରରୁ ଅତିକ୍ରମ କରି କ୍ୱାରେଣ୍ଟାଇନ ସେଣ୍ଟରରେ ଆଶ୍ରୟ ନେଉଛନ୍ତି, ହେଲେ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥିପାଇଁ ଦାୟୀ କିଏ? ଦେଖନ୍ତୁ, ସରକାରର ମାଲ दरिया में डाल, ଏକଥା ମୁଁ କଦାପି କରିବାକୁ ଦେବି ନାହିଁ। କ୍ୱାରେଣ୍ଟାଇନ ସେଣ୍ଟରରେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଆମେ ସବୁ କିଛି ରହିବା ଖାଇବାର ବ୍ୟବସ୍ଥା କରିଛୁ। ଏମିତିକି ସେମାନେ ଏଇଠୁ ଯେତେବେଳେ ଯିବେ, ପଇସା ବି ଦିଆହବ। ସେମାନେ ଏତେ ଭଲ ଭାବରେ ଅଛନ୍ତି, ସେଇଠି ବସି ଟିକଟକ୍ କରୁଛନ୍ତି, ସେଇଠି ବସି ଗୀତ ଶୁଣୁଛନ୍ତି, ସେଇଠି ବସି ଡ୍ୟାନ୍ସ ବି କରୁଛନ୍ତି। ଆଉ ତାପରେ ବି ଆମକୁ ନିନ୍ଦା ଶୁଣିବାକୁ ପଡୁଛି ଯେ ଆମେ ସବୁ କିଛି ବ୍ୟବସ୍ଥା କରିପାରିବୁ। ପାଞ୍ଚ ଆଙ୍ଗୁଠି ସମାନ ନୁହଁ। କିଏ କେମିତି କେତେବେଳେ କୋଉଠି ଯାଇ କହିଦେଇଥିବ, କିନ୍ତୁ ଆପଣ ପଚାରି ଦେଇ ବାହାରି ଯିବେ, ଏଇ ସରପଞ୍ଚର ପ୍ରତ୍ୟେକଟା କ୍ୱାରେଣ୍ଟାଇନ ସେଣ୍ଟରରେ ସମସ୍ତଙ୍କୁ ସମାନ ସୁଯୋଗ ସୁବିଧା ଦେଇ ଆସିଛି ଆଉ ଦେଇ ଆସୁଥିବୁ। ଅହର୍ନିଶି ଆମ ସମସ୍ତ ଟିମ୍ ସେମାନଙ୍କର ରହିବା, ଖାଇବା, ପିଇବାର ବ୍ୟବସ୍ଥା କରିଛୁ। ଏମିତିକି ଆମେ ନିଜେ ମଧ୍ୟ କୌଣସି ଜାଗାକୁ ଯାଇପାରୁନାହୁଁ। ଆମର ପରି ବ୍ୟକ୍ତିଗତ ଜୀବନ ଅଛି ନା ନାହିଁ? କୁଆଡ଼େ ଯାଉଛୁ? ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ କିଛିଟା ସରପଞ୍ଚ ପାଇଁ ବୋଲି ଟୋଟାଲ ସରପଞ୍ଚ କଣ ଦାଗ ଲାଗିଯାଉଛି କି? ହଁ, କିଛିଟା ଲୋକମାନଙ୍କ ପାଇଁ। ହେଲେ ମଶା ବାବୁ, ମୁଁ ଆପଣଙ୍କୁ ନୋଟିସ୍ କରୁଛି ଯେ ଆପଣ ବୋଧେ ନିଜକୁ ଫ୍ୟାସନ କରିବାର ଟିକେ ଆପଣ କଳା ରଖୁଛନ୍ତି। ଆପଣଙ୍କ ଟିକେ ମାନେ ଲୁକିଂ। ଯେତିକି ହ୍ୟାଣ୍ଡସମ୍ ଦେଖିବାକୁ ବା ଆପଣଙ୍କର ଷ୍ଟାଇଲିଶ ପୋଷାକ ରହିଛି, ଚଷମା ରହିଛି, ଏଗୁଡ଼ା କ'ଣ ଆପଣ ସୌକିନ କରନ୍ତି କି? କଣ କହିବି, ମୁଁ କିଛି ବୁଝିପାରୁନି। ଆପଣଙ୍କୁ ନ କହିଲେ କାହାକୁ କହିବି? ଏଇ ଯୋଉ ବାହୁବଳୀ ଜଣେ ଆସିଥିଲା, ସେ କଣ କରୁଛନ୍ତି ଜାଣିଛନ୍ତି? ଏଇ ଦେଖନ୍ତୁ, ଏଇଟା ହଉଛି ଅସଲି ପରିଚୟ। ମୁଁ ତାକୁ ଯେତେବେଳେ ଖାଇବାକୁ ଦେଲି, ଖାଇବା ତ ଫିଙ୍ଗିଦେଲା, କାନ୍ଥଟି ଛୁ ମାରିଲା। ମୁଁ ତାକୁ ଧରି ଦଉଥିଲି, ସେ ମାରି ଦେଇକି ପଳେଇ ଯାଇଛି। କାହାକୁ କହିବି କଥା? କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ କୁଟୁମ୍ବ ଭାସି ଯାଉଛି। ଆପଣ ସିନା ଭାବୁଛନ୍ତି ଜିଲ୍ଲାପାଳ, ଦେଖୁଛନ୍ତି ତ କି ଅବସ୍ଥା କରିକି ଯାଉଛନ୍ତି। ହେ ଭଗବାନ, କାହାକୁ କିଛି କହିବା ନାହିଁ, ଯାହା ହଉ କରିବା। ଆରେ ଆରେ ଆରେ, ଏ କଣ ମଶା ବାବୁ, କଣ ଆପଣଙ୍କୁ ସରପଞ୍ଚଠୁ କଲେକ୍ଟର ହବାକୁ କଣ ଭାରି ପଡୁଛି କି? ଆରେ, ନାଗରିକର କର୍ତ୍ତବ୍ୟ ସିନା ସେମାନେ କରିବେ ନ କରିବେ, ସେଇଟା ତ ଅଲଗା କଥା। ଆମେ ତ ଗୋଟେ ଲୋକ ପ୍ରତିନିଧି, ଆମକୁ ତ କିଛି କରିବାକୁ ହବ। ହଜାର ହଜାର ଲୋକ ଏଇଠି ଆସି ଖାଇବା ପିଇବା ରହିବା ବ୍ୟବସ୍ଥା ଆମକୁ ଦେଇଛନ୍ତି, ମାନେ ଆମକୁ କରିବାକୁ ପଡିବ। ହଜାର ହଜାର ବେଡ୍ ଏତେ ଅଳ୍ପ ସମୟ ମଧ୍ୟରେ ଆମେ ତିଆରି କରିଦେଲୁ କୋଭିଡ-19 ପାଇଁ। କୋଉ ରାଜ୍ୟ କରିପାରିଥିଲା? ସେମାନଙ୍କ ପାଇଁ କାଠିକର ପାଠ ହେଲା ବେଳକୁ ଆମେ ପୂର୍ବରୁ ଅନୁମାନ କରି ଆମେ ଏତେ ବଡ ବଡ ହସ୍ପିଟାଲ ଗୁଡାକ ତିଆରି କଲୁ। ଲକ୍ଷ ଲକ୍ଷ ଲୋକକୁ ଆଣି ଥଇଥାନ କରିବାଟା କେତେ ବଡ କାଠିକର ପାଠ ହେଇଯାଉଛି ଅନ୍ୟ ଲୋକଙ୍କ ପାଇଁ। ଯାହା ହଉ, ଆମେ ସମସ୍ତଙ୍କୁ ସବୁ ସୁବିଧା ସୁଯୋଗ ଦେବାରେ କୌଣସି ଅବହେଳା କରିନୁ। ଆମେ ସମସ୍ତଙ୍କ ପାଇଁ ଅହର୍ନିଶି ସେମାନଙ୍କ ପାଇଁ ଲାଗି ରହିଛୁ। ସବୁ ଟିମ୍ ଆମର ସମସ୍ତେ ଲାଗିଛନ୍ତି। ଏଇ ଟିମ୍ ମାନେ ସବୁ ସେମାନଙ୍କର ସେବାରେ ଲାଗିଯାଇଛନ୍ତି। ସେମାନଙ୍କର ବ୍ୟକ୍ତିଗତ ଜୀବନ ଆଉ କିଛି ନାହିଁ। ଏ କରୋନା ଗୋ, କରୋନା ଗୋ। ଦେଖିଲେ ତ ଦର୍ଶକ ବନ୍ଧୁ, ଗୋବର୍ଦ୍ଧନ ମର୍ଦ୍ଦରାଜ ସାମନ୍ତରାୟ ଉର୍ଫ ମଶବାବୁଙ୍କର ଅବସ୍ଥା କ'ଣ ହେଲା? ଆପଣମାନେ ମୋ ବାଙ୍କ ଚାହାଣୀରେ ବଞ୍ଚେଇ ପାରନ୍ତି, କିନ୍ତୁ କରୋନାର ବାଙ୍କ ଚାହାଣୀରେ ଆସିଲେ ଆପଣମାନଙ୍କୁ ବଞ୍ଚିବା ମୁସ୍କିଲ ହେଇପାରେ। Stay home, stay safe. ବାଙ୍କ ଚାହାଣୀକୁ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।